ଅରଣ୍ୟ ସଭାପତି ମହୋଦୟ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ସମସ୍ତ ସାନ ଭାଇ ଓ ଭଉଣୀମାନେ ଆଜି ଏଠାରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ଦିବସ ଆୟୋଜନ କରାଯାଇଛି ଆଜିର ଏହି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦାୟ ସମ୍ବର୍ଦ୍ଧନା ଦିବସରେ ମୁଁ କିଛି କହିବାକୁ ଚାହୁଁଛି ଏହି ବିଦ୍ୟାଳୟ ଆମ ପାଇଁ ମନ୍ଦିର ଏହିଠାରେ ଆମେ ଶିକ୍ଷା ଗ୍ରହଣ କରିଛୁ ଆମର ଗୁରୁଜୀ ହେଉଛନ୍ତି ଆମ ପାଇଁ ଦେବତୁଲ୍ୟ କାରଣ ସେ ସବୁବେଳେ ବଦନୀ ବନ୍ଦନୀୟ ଓ ନମସ୍ୟ କାରଣ ତାଙ୍କ ବିନା ଜ୍ଞାନ ଅର୍ଜନ କରିବା ଅସମ୍ଭବ ସେ ହେଉଛନ୍ତି ଆମର ଆମ ବାପା ମାଆଙ୍କ ପରେ ପ୍ରଥମ ଗୁରୁ ତାଙ୍କ ପାଦ ତଳେ ଆମେ ସବୁବେଳେ ପ୍ରଣିପାତ ଏହି ବିଦ୍ୟାଳୟରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗ ଭାଇ ଓ ଭଉଣୀମାନଙ୍କ ସହିତ ମୁଁ ବହୁତ କିଛି ଶିଖିଲି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଆମ ସମସ୍ତଙ୍କୁ ଆମ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା କରିବା ସହିତ ଜଣେ ଉତ୍ତମ ବନ୍ଧୁ ଭଳି ଶିକ୍ଷା ପ୍ରଦାନ କରିଛନ୍ତି ଏହା ସହିତ ମଧ୍ୟ ଆମର ଉତ୍ତମ ଚରିତ୍ର ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ପରିବେଶର ପରିବେଶ ପରିଚ୍ଛନ୍ନତା ଆଉ ଶୌଚାଳୟ ବିଷୟରେ ବିଶେଷ ଧ୍ୟାନ ମଧ୍ୟ ଦେଇଛନ୍ତି ଭବିଷ୍ୟତରେ ଆଗକୁ ଯିବାର ସାହସ ଧୈର୍ଯ୍ୟ ଓ ବାଟ ମଧ୍ୟ ଦେଖାଇଛନ୍ତି ସତ୍ୟ ଓ ଅହିଂସା ରାସ୍ତାରେ ଯିବା ପାଇଁ ମଧ୍ୟ ସବୁବେଳେ ଆମକୁ ଉତ୍ସାହିତ କରିଛନ୍ତି ସେମାନେ ଆମର ଛୋଟ ଛୋଟ ଭୁଲକୁ ମାପ କରି ଆମକୁ ପୁଣି ବାପା ମାଆଙ୍କ ଭଳି ବୁଝାଇଛନ୍ତି ଆମ ବାପା ମାଆଙ୍କ ପରେ ସେ ହେଉଛନ୍ତି ପ୍ରଥମ ଗୁରୁ ହେଉଛନ୍ତି ଆମର ଶିକ୍ଷକ ତେଣୁ କାଲି ଆମେ ଯେତେ ବଡ଼ ହୋଇଗଲେ ମଧ୍ୟ ତାଙ୍କୁ କେବେ ବି ଭୁଲିବା ନାହିଁ ହେ ମୋର ସାନ ଭାଇ ଓ ଭଉଣୀମାନେ ଏହିଠାରେ ଆମେ ସମସ୍ତେ ସାଙ୍ଗ ହୋଇ ପାଠ ପଢ଼ିଛୁ ତେଣୁ ଆମେ ଗଲାପରେ ମଧ୍ୟ ତୁମେମାନେ ସମସ୍ତେ ଆମ ବିଦ୍ୟାଳୟର ନାଁ ରଖିବ କେବେ ବି ଏ ବିଦ୍ୟାଳୟର ନାଁକୁ କେବେ ତଳକୁ ପକାଇ ଦେବ ନାହିଁ ସବୁବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉଚିତ ସମ୍ମାନ ଦେବ ତାହା ସହିତ ବଡ଼ ଅତିଥିମାନଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବ ଏହି ବିଦ୍ୟାଳୟରେ ଆମେ କେତେ ଖେଳକୁଦରେ ଭାଗ ନେଇ ସମ୍ମାନ ବା ପୁରସ୍କାର ଜିତିଛୁ କାଲି ମଧ୍ୟ ଆମେ ନଥିବୁ କିନ୍ତୁ ତୁମେମାନେ ଏହି ବିଦ୍ୟାଳୟରେ ଖେଳକୁଦ କରି ଆମ ସ୍କୁଲ ବା ଆମ ରାଜ୍ୟ ଆମ ଦେଶର ନାଁ ରଖିବ ଏହି ବିଦ୍ୟାଳୟରେ ଏତେ ଲମ୍ବା ପରିସରରେ ଏତେ ଅଭୁଲା ସ୍ମୃତି ମଧ୍ୟ ରହିଛି ଯାହାକୁ କେବେ ବି ଭୁଲି ହେବ ନାହିଁ ଏହିଠାରେ ପାଠ ପଢ଼ିବା ସହିତ କେତେ ପ୍ରକାର ଆମେ ମଜା ମସ୍ତି ମଧ୍ୟ କରିଛୁ ତେଣୁ ଆମେ ଯାହା ଶିଖିଛୁ ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଠାରୁ ସବୁବେଳେ ଆମର କର୍ମ ସଠିକ୍ ରୂପରେ ସମ୍ପାଦନ କରିଚାଲିବା ଏବଂ ସତ୍ୟର ମାର୍ଗ ସବୁବେଳେ ସ୍ଥିର ରଖିବା କାରଣ ସବୁବେଳେ ସତ୍ୟରେ ହିଁ ଜୟ ହୋଇଥାଏ ଅନ୍ୟମାନଙ୍କର ଖୁସି ପାଇଁ ଆମେ ସବୁବେଳେ ନିଜକୁ ଜଳାଞ୍ଜଳି ଦେଇଦେବା କୌଣସି ବିଷମ ସମୟରେ ନିଜକୁ ଧୈର୍ଯ୍ୟହରା କରିବା ନାହିଁ ସବୁବେଳେ ଆତ୍ମସମ୍ମାନ ବଜାୟ ରଖିବା ଏହା ଆମ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିଖାଇଛନ୍ତି ଏହି ଦିନ ମୋର ସବୁବେଳେ ମନ ରହିବ ମୋର ସାନ ସାନ ଓ ଭଉଣୀମାନଙ୍କ ସାନ ଭାଇ ଓ ଭଉଣୀମାନଙ୍କର କଥା ସବୁବେଳେ ମୋ ହୃଦୟରେ ରହିବ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ମାନ ମୋର ସବୁବେଳେ ରହିଛି ଆଉ ରହିବ ମଧ୍ୟ ତେଣୁ ଯାହା ଆମ ଶିକ୍ଷକମାନେ ଆମକୁ ଶିଖାଇଛନ୍ତି ଯଦି ଆମେ ତାହା କରିବା ନିଶ୍ଚିତ ଆମ ଭବିଷ୍ୟତ ଗୋଟେ ଆଲୋକିତ ହୋଇପାରିବ ଆଉ ଉଜ୍ଜଳ ମଧ୍ୟ ହୋଇପାରିବ ତାହା ସହିତ ଆମ ବିଦ୍ୟାଳୟର ନାଁ ସହିତ ଆମ ବାପା ମାଆଙ୍କର ନାଁ ମଧ୍ୟ ଆମେ ନିଶ୍ଚିତ ଆଲୋକିତ କରିପାରିବା ଏଥିରେ କୌଣସି ସନ୍ଦେହ ନାହିଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବିଦାୟ ସମ୍ବର୍ଦ୍ଧନା ଭାଷଣ ଭଲ ଲାଗିଥିବ ରହୁଛି ନମସ୍କାର